ଜୀବନଟା ସାରୁପତ୍ରରେ ପାଣି ଟୋପା ଭଳି ସବୁବେଳେ ଢଳ ଢଳ ହେଉଥାଏ। କେତେବେଳେ ଯେ ବାଁ ପବନରେ ପଡ଼ିଯିବ ତାର କିଛି ଭରସା ନାହିଁ। ସୋ ଜୀବନକୁ ସବୁବେଳେ ଏନ୍ଜୟ କରି ଚାଲନ୍ତୁ। ହାଇ ଫ୍ରେଣ୍ଡସ୍, ୱେଲକମ୍ ବ୍ୟାକ୍ ଟୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଯେମିତିକି ଜାଣିଥିଲେ ମୋ ଦିଦିର ବାହାଘରକୁ ଯିବାର ଥିଲା ଆଣ୍ଡ ମୁଁ ଭିଡ଼ିଓ ଗୁଡ଼ାକ ଅପଲୋଡ଼ ପଛରେ କରୁଛି। ସୋ ଆଜିର ହେଉଛି ଆମେ ଗାଁକୁ ଯିବାର ଦିନ, ମାନେ ବ୍ରହ୍ମପୁର ଯିବୁ ଆଣ୍ଡ ମୋର ଥିଲା ମର୍ଣ୍ଣିଂ ଡ୍ୟୁଟି ଆଣ୍ଡ ମୁଁ ବାହାରିଗଲି ଡ୍ୟୁଟିରେ। ସୋ ପହଞ୍ଚିଗଲି ହସ୍ପିଟାଲରେ ଆଣ୍ଡ ମୁଁ ଚାଲିଲି ଡ୍ୟୁଟି କରିବାକୁ। ସୋ ଡ୍ୟୁଟିରୁ ଆସିଲା ପରେ ଦେଖା ହେବା। ସୋ ଡ୍ୟୁଟି ଚାଲିଲା ବେଳେ ବହୁତ ସୁନ୍ଦର ଦେଖାଯାଉଥିଲା, ଆସିଲା ବେଳେ ମୋ ଚୁଟିକି ଦେଖନ୍ତୁ ପୁରା ଚିଡ଼ିଆକା ଘୋଷିଲା। ସୋ ଚାଲନ୍ତୁ ଯିବା ଘରକୁ ଆଣ୍ଡ ଦେଖିବା କ'ଣ ସବୁ ଚାଲିଛି ଘରେ। ଆଣ୍ଡ ଗଲାବେଳକୁ ମାମା ହେରିକା ସବୁ ବାହାରିକି ରେଡ଼ି ଆଣ୍ଡ ମୁଁ ଗଲି ଟିକେ ଫ୍ରେଶ୍ ନ୍ୟାପ୍ ହେଇଗଲି ଆଣ୍ଡ ବାହାରିଲୁ ଆମେ ବର୍ତ୍ତମାନ ବସ୍ ଷ୍ଟାଣ୍ଡ। ତ ବରମୁଣ୍ଡା ଯିବା ପାଇଁ ଆମେ ବାହାରିକି ପଳେଇ ଆସିଲୁ ଛକ ଉପରକୁ ଆଣ୍ଡ ଅଟୋ ମୁଁ ରାପିଡ଼ୋ ବୁକ୍ କରିଦେଇଥିଲି ଆଣ୍ଡ ଅଟୋ ଆସି ପହଞ୍ଚିଗଲା। ଜିନିଷପତ୍ର ସବୁ ଲଦା ହେଇଗଲା। ମାମା ଆମର ଡାହାଣ ପଟେ ସେ ପଇସା ଖୋଜିଲାଣି, କାହିଁକିନା ତାକୁ କୁହାହେଇଥିଲା ଯଦି ପଇସା ନୁହଁ ତ ଅଟୋରୁ ଓହ୍ଲାହବ। ସୋ ବାବା ଏପଟେ ବସିଛନ୍ତି ଆଣ୍ଡ ମୁଁ ମଝିରେ ଆଣ୍ଡ ଆମେ ଚାଲୁ ବରମୁଣ୍ଡା। ସୋ ସନ୍ଧ୍ୟାବେଳର ଭୁବନେଶ୍ୱର ଓଭରବ୍ରିଜ୍ ଉପରେ ଦୃଶ୍ୟ ଦେଖି ଆମେ ଚାଲିଲୁ ବରମୁଣ୍ଡା ବସ୍ ଷ୍ଟାଣ୍ଡ। ସୋ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲୁ ଫାଇନାଲି ଆଣ୍ଡ ଆମେ ଚାଲିଲୁ ଭିତରକୁ। ବହୁତ ସୁନ୍ଦର ହେଇଥିଲା ବରମୁଣ୍ଡା ବସ୍ ଷ୍ଟାଣ୍ଡ ଭିତରଟା, ମୁଁ କେବେ ଦେଖିନଥିଲି। ସୋ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖିଥିଲି। ଯେଉଁମାନେ ଭୁବନେଶ୍ୱରରେ ରହୁଛନ୍ତି ଆଣ୍ଡ ବରମୁଣ୍ଡା ନ୍ୟୁ ବସ୍ ଷ୍ଟାଣ୍ଡରେ ଯିଏ ଭିଜିଟ୍ କରିଛନ୍ତି ମୋତେ ଜରୁର କମେଣ୍ଟ କରି କହିବେ କେମିତି ହେଇଛି ବସ୍ ଷ୍ଟାଣ୍ଡ ଭିତର। ସୋ ଆମେ ଆସି ପହଞ୍ଚିଗଲୁ ଆଣ୍ଡ ଲଗେଜକୁ ଚେକ୍ କରିବା ପାଇଁ ଥୋଇଦେଲୁ। ସୋ ଅଖା ବସ୍ତା ଦେଖିକି ଆମ ସିକ୍ୟୁରିଟି ଭାଇ ଡରିଗଲେ, କହିଲେ ଭାଇ ଏପଟେ ଚାଲ। ସୋ ଆମେ ସେପଟେ ଚାଲିଲୁ ଆଣ୍ଡ ମୁଁ ତ ତା ଭିତରେ ଦେଖିକି ସକ୍ ହେଲି ଯେ ଆକ୍ଚୁଆଲି ଏଇଟା ବସ୍ ଷ୍ଟାଣ୍ଡ ନା ରେଲୱେ ଷ୍ଟେସନ୍। ସୋ ମୁଁ ଦେଖିନଥିଲି କେବେ ଏମିତି ନୂଆ ବସ୍ ଷ୍ଟାଣ୍ଡ ହେଲା ପରେ। ସୋ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଆସିଲି ନୂଆ ବସ୍ ଷ୍ଟାଣ୍ଡ ତିଆରି ହେଲା ପରେ। ସୋ ଆମେ ଚାଲିଲୁ ବର୍ତ୍ତମାନ ର୍ୟାମ୍ପରେ ତଳକୁ, କାହିଁକିନା ଆମର ଯେଉଁ ବସ୍ ଲାଗିବ ସେଇଟା 20 ନମ୍ବର ଗେଟ୍ରେ ଲାଗିବ। ସୋ ଆମେ ବର୍ତ୍ତମାନ ର୍ୟାମ୍ପରେ ତଳକୁ ଚାଲିଲୁ। ତଳେ ବି ବହୁତ ସୁନ୍ଦର ଡେକୋରେଟ୍ ହେଇଥିଲା। ସୋ ମୋ ମାମା ହେଉଛନ୍ତି ଚିଫ୍ ମିନିଷ୍ଟରଙ୍କ ସାନ ଭଉଣୀ, ତ ତାଙ୍କ ମୋବାଇଲ୍ ସବୁବେଳେ ବିଜି ଥାଏ। ସୋ ମୋତେ ଲଗେଜ ଧରେଇ ଦେଇ ନିଜେ ଗପି ଚାଲିଛନ୍ତି ଆଣ୍ଡ ଆମେ ଚାଲିଲୁ ବର୍ତ୍ତମାନ ବସ୍ ଷ୍ଟପ୍। ତଳର ଇଣ୍ଟେରିୟର ଡିଜାଇନ୍ ଆଣ୍ଡ ୱେଟିଂ ହଲ୍ ବି ଥିଲା। ବହୁତ ଜଣ ଲୋକ ୱେଟ୍ କରିଥାନ୍ତି ବସ୍କୁ ଆଣ୍ଡ ଆମେ ଚାଲିଲୁ ବର୍ତ୍ତମାନ ଗେଟ୍ ନମ୍ବର 20ରେ ଆମ ବସ୍ ଆସିବ ଆଣ୍ଡ ଆମେ ସେଠି ଠିଆ ହେଇକି ୱେଟ୍ କରିବୁ କେତେବେଳେ ବସ୍ ଆସିବ। ଆଣ୍ଡ ଏଠି ଆମେ ଫାଇନାଲି ପହଞ୍ଚିଗଲୁ ଆଣ୍ଡ ୱେଟ୍ କରି କରି ମୋତେ ନିଦ ବି ଲାଗିଲାଣି। ସୋ ୱେଟ୍ କରିଛୁ ଆଣ୍ଡ ମାମା ମୋର ଠିଆ ହେଇକିରି ଅନେଇଛି, କ'ଣ କରୁଛ କିରେ ଇଏ ହଁ। ସୋ ଫାଇନାଲି ଆମର ବସ୍ ଆସି ପହଞ୍ଚିଗଲା ବ୍ରହ୍ମପୁର। ଖମ୍ବେଶ୍ୱରୀ ବସ୍ରେ ଆମେ ବୁଝିଥିଲୁ ଆଣ୍ଡ ଲଗେଜ ରଖିବାକୁ ଆସିଥିଲେ ବାବା ଆଣ୍ଡ ଆମେ ଯାଇ ବସି ଯାଇଥିଲୁ ସିଟ୍ରେ। ସୋ ଫାଇନାଲି ସିଟ୍ ମିଳିଯାଇଥିଲା ଆମକୁ 2-3ଟା ସିଟ୍। ସୋ ଆମେ ବସି ଚାଲିଲୁ ଭୁବନେଶ୍ୱର। ତ ବର୍ତ୍ତମାନର ଟାଇମ୍ ଆସି ହେଲାଣି 7:30ଟା। ସୋ ବସ୍ ଆମର ଫାଇନାଲି ଭୁବନେଶ୍ୱର ଛାଡ଼ିଲା ଆଣ୍ଡ ଭୁବନେଶ୍ୱର ଛାଡ଼ିଲା ପରେ କିଛି ବାଟ ଗଲା ପରେ ରହିଲା ବସ୍। ମୋ ବାବା ଯାଇକିରି ମୁଢ଼ି ନେଇ ଆସିଲେ ଆଣ୍ଡ ମୁଢ଼ି ମିକ୍ସଚର ମୋ ମାମା କହୁଛି ଲୁଚେଇ ଲୁଚେଇ ଖାଉଥିଲା। ସୋ ମୁଁ ଫଟୋ ଉଠେଇ ଦେଲି, ମାମା କହୁଛି ହଁ ହଁ ଦେଖେଇ ଦେଖେଇ ଖା। ସୋ ଆମେ ବାହାରିଲୁ, ପୁଣି ବସ୍ ଛାଡ଼ିଲା। ସୋ ଆମକୁ ଦୀର୍ଘ 4 ଘଣ୍ଟାର ରାସ୍ତା କଲା ପରେ ଆମେ ଯାଇ ପହଞ୍ଚିଯିବା ବ୍ରହ୍ମପୁରରେ। ସୋ ଅନ୍ଧାରରେ ମୁଁ ବେଶୀ କିଛି ଭିଡ଼ିଓ ବନେଇ ପାରିଲିନି ଆଣ୍ଡ ଫାଇନାଲି ଆମେ ଆସି ପହଞ୍ଚିଗଲୁ ବ୍ରହ୍ମପୁର ସହରରେ। ସୋ ବ୍ରହ୍ମପୁର ସହରରେ ପହଞ୍ଚିଲା ବେଳକୁ ଟାଇମ୍ ଆସି ହେଲାଣି 11:15 ଆଣ୍ଡ ଆମେ ଓହ୍ଲେଇଲୁ ବସ୍ ଷ୍ଟାଣ୍ଡରେ। ବସ୍ ଷ୍ଟାଣ୍ଡରେ ଓହ୍ଲେଇଲା ପରେ ଲଗେଜ ସବୁ ବାହାରକୁ କାଢ଼ିକିରି ଠିଆ ହେଲୁ ଆଣ୍ଡ ଆମର ଅଟୋ ବି ବାବା ଯାଇକି ବୁଝିକି ନେଇ ଆସିଲେ ଅଟୋ ଆଣ୍ଡ ଫାଇନାଲି ଅଟୋରେ ସବୁ ଜିନିଷ ରଖା ହେଲା ଆଣ୍ଡ ଆମେ ଯାଇ ପହଞ୍ଚିବୁ ଏବେ ଆମ ନାନୀ ଘରେ, ମାନେ ମୋ ନାନୀ ଘରେ। ସୋ ବ୍ରହ୍ମପୁରରୁ ବସ୍ ଷ୍ଟାଣ୍ଡରୁ କିଛି ବାଟ ପରେ ଆମ ନାନୀ ଘର ଆଣ୍ଡ ଆମେ ଯାଇ ପହଞ୍ଚିଲା ବେଳକୁ ସମସ୍ତଙ୍କର ମେହେନ୍ଦି ଲଗା ସରିଲାଣି। ଫାଇନାଲି ଦିଦିର ମେହେନ୍ଦି ସବୁ ସରିଯାଇଥିଲା। ସୋ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ଯାଏ ରହୁଛି।